ଏବଂ ଚାର୍ବାକ ମତରେ ଏକମାତ୍ର ପ୍ରମାଣ ହେଉଛି ପ୍ରତ୍ୟକ୍ଷ ପ୍ରମାଣ ଏବଂ ପ୍ରତ୍ୟକ୍ଷ ଭିନ୍ନ ଅନ୍ୟ କୌଣସି ପ୍ରମାଣକୁ ସେମାନେ ମାନନ୍ତି ନାହିଁ। ଆପଣମାନେ ଜାଣିଛନ୍ତି ଯେ ପ୍ରମାଣର ଆବଶ୍ୟକ ଯେକୌଣସି ବସ୍ତୁକୁ ଜାଣିବା ପରେ ଆମର ଗୋଟେ ମାଧ୍ୟମ ଦରକାର, ଗୋଟେ ମିନ୍ସ ଦରକାର, ଗୋଟେ ଇନ୍ଷ୍ଟ୍ରୁମେଣ୍ଟ ଦରକାର। ସେଇଟାକୁ ସର୍ବଦା ମାନୁଛନ୍ତି, ଯଥା ପ୍ରତ୍ୟକ୍ଷ, ଅନୁମାନ, ଉପମାନ, ଶବ୍ଦ, ଅର୍ଥାପ୍ରତି, ଅନୁପଲବ୍ଧି, ସମ୍ଭବ ଅନୁପଲବ୍ଧି, ସମ୍ଭବ ଐତିହ, ଚେଷ୍ଟା, ଆଉ କି ଆଠଶହ ପ୍ରମାଣ ଗୋଟେ ମାନୁଛନ୍ତି, ଦଶ ପ୍ରମାଣ। ଏଭଳି ଭାବରେ ଦଶଟା ପ୍ରମାଣ ବିଷୟରେ ଆମ ଶାସ୍ତ୍ରମାନଙ୍କରେ ଆଲୋଚନା ହେଉଛି, ଶିଖିପାରୁଛୁ, ଜାଣିପାରୁଛୁ, ତାହା ଅଛି। ସେ ପ୍ରତ୍ୟେକ ଖାଇବା ପିଇବାରେ ଆମେ ଗ୍ରହଣ କରୁ ଏବଂ ତା'ର ଅସ୍ତିତ୍ୱକୁ ବି ସ୍ୱୀକାର କରୁ। ତାପରେ ହେଉଛି ଶ୍ରାବଣ ପ୍ରତ୍ୟକ୍ଷ, ଶୁଣିକିରି ସେ ଇନ୍ଦ୍ରିୟମାନଙ୍କ ଦ୍ୱାରା ଆମର ବିଷୟର ଉପଲବ୍ଧି ହୁଏ। ଆଉ ଯେଉଁ ବିଷୟ ଗୁଡ଼ିକ, ବିଷୟ ମାନେ କ'ଣ, ଇନ୍ଦ୍ରିୟ ଗ୍ରାହ୍ୟ ପଦାର୍ଥ, ତାକୁ ବିଷୟ କୁହାଯାଏ। ଚର୍ମ ପ୍ରଭୃତି ଯେଉଁ ପାଞ୍ଚଟା ଜ୍ଞାନେନ୍ଦ୍ରିୟ, ତାଦ୍ୱାରା ଯାହାର ଅସ୍ତିତ୍ୱକୁ ଜାଣିଲୁ ତାହାର ଅସ୍ତିତ୍ୱକୁ ସ୍ୱୀକାର କରିବାରେ ଆମେ ଦ୍ୱିଧାବୋଧ କରିବୁନି, କିନ୍ତୁ ଯାହାକୁ ଆମେ ଏହି ଇନ୍ଦ୍ରିୟମାନଙ୍କ ଦ୍ୱାରା ଗ୍ରହଣ କରିବା ପାଇଁ ସକ୍ଷମ ହେଉନା ତାକୁ ଆମେ ଅଛି ବୋଲି କାହିଁକି ମାନେ। ତେଣୁ ସେମାନେ ଯେଉଁ ବିଷୟରେ ଶାସ୍ତ୍ର ବେଦ କହୁଛି, ବେଦ ବେଦାନ୍ତ ପ୍ରଭୃତି ଶାସ୍ତ୍ର ପଢ଼ିକରି ଆମେ ଗୁଡ଼ିଏ ଜିନିଷ ଜାଣୁଛୁ, ଯାହାକି ଆମେ ଖାଲି ଆଖିରେ ନ କଲେ ଜୀବନରେ ଜଣେ ଜାଣିପାରିବେ। ଯଥା ଆତ୍ମା ବିଷୟରେ କୁହାଗଲା, କି ପୂର୍ବ ସୃଷ୍ଟି ବିଷୟରେ କୁହାଗଲା, କି ଆମର କରି ହୁଏ ନାହିଁ ତାହା ନାହିଁ। ତେଣୁ ସେମାନେ କହନ୍ତି ପୂର୍ବ ଜନ୍ମ ନାହିଁ, କାରଣ ଆମେ ଦେଖିପାରୁ ପରଜନ୍ମ ଯେ ଅଛି, ସେ ଚାହିଁଲେ ଯା ଇଚ୍ଛା ତାହା କରିପାରୁଛି, ଲୋକ ହେଉଛି, ଆଉ ସେଥିରେ କାର୍ଯ୍ୟକାରଣ ନିର୍ଦ୍ଧାରଣ କରିଲେ ସୃଷ୍ଟି। ଆମେ ଯଦି ନ୍ୟାଚୁରାଲି ସବୁ ହେଉଛି ବୋଲି ଭାବିଦେବା, ଏତେ କାର୍ଯ୍ୟକାରଣ ଆଣିକି ମନ ଦେବା ନାହିଁ। ତେଣୁ କାର୍ଯ୍ୟକାରଣ ଭାବ ମଧ୍ୟ ମାନନ୍ତି ନାହିଁ। କର୍ମ ଆମେ ଯେମିତି କହୁଛେ ପୂର୍ବ ଜନ୍ମର କର୍ମରୁ ଆମେମାନେ ସବୁ ଏହା ମନୁଷ୍ୟ ଜନ୍ମ, ଏ ଆମର କଥା ନା ଅଛି ତାଟା ଶିଖି ମାନେ କ'ଣ, ମୟୂରର ଯେଉଁ ପକ୍ଷୀଟା ହେଇଛି ତା ମୟୂର ଚୂଳ ସେ କେଡ଼େ ସୁନ୍ଦର ଅଲଗା ଅଲଗା ଦାର୍ଶନିକମାନେ ଅଲଗା ଅଲଗା ପ୍ରମାଣ ମାନନ୍ତି, ଜୈନମାନେ ବୈଶେଷିକମାନେ ଯେଉଁଟା ପ୍ରମାଣ ମାନନ୍ତି ପ୍ରତ୍ୟକ୍ଷ ଅନୁମାନ, ଏ ଭିତରେ ତାଙ୍କ ସବୁ କାମ ଚଳିଯାଏ। ସାକ୍ଷ୍ୟ ଯୋଗ ଏମାନେ ତିନିଟା ମାନ, ପ୍ରତ୍ୟକ୍ଷ ଅନୁମାନ ଷଷ୍ଠ ଶବ୍ଦ ମାନେ ଆପ୍ତବଚନ ଶାସ୍ତ୍ରବଚନ ଯଦି ସହଚାର ଅଛି, ସହଚାର ନିୟମ ବ୍ୟାପି ସାହାଯ୍ୟ ନିୟମ ବ୍ୟାପି ଯେଉଁଠି ଅନ୍ୟ ଶାସ୍ତ୍ର କହୁଛନ୍ତି ଯାହାକୁ ଆମେ ପ୍ରତ୍ୟକ୍ଷ ଲୋକଟା ଦେଖି ଗୋଟେ ଲୋକ ପ୍ରତ୍ୟକ୍ଷରେ ଗୋଟେ ଦେଖୁ, ଅନୁମାନରେ ବି ଯାହା ଜାଣୁ ପ୍ରତ୍ୟକ୍ଷ ନହେଲା ଯାକ ଶାନ୍ତି ନାହିଁ। ତମେ ଶବ୍ଦରେ ବି ଯାହା ଶୁଣିଲ, ଅନୁମାନରେ ବି ଯାହା କଲ, ଯେତେବେଳେ ଯାଇ ପ୍ରତ୍ୟକ୍ଷର ଅନୁଭୂତି ହେଇନି ସେତେବେଳେ ଯେତେବେଳେ ଯାଇ ଶାନ୍ତି ନାହିଁ। ତେଣୁ ପ୍ରତ୍ୟକ୍ଷ ନାହିଁ, ବାସ୍ତବିକ ତତ୍ତ୍ୱ ଅଛି ତା ଛଡ଼ା ନଥିଲେ ଏଇ ତାକୁ ଯେହେତୁ ସେମାନେ ଆଖି ବିଭିନ୍ନ ଶରୀର ପୃଥିବୀରୁ ଜଳରୁ ଦେଶରୁ, ତେଣୁ ପୃଥିବୀ ଜଳ ତେଜ ବାୟୁ ୟା କାମ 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 ହେଲା। ତେଣୁ ଯେଉଁମାନେ ଖାଇବାକୁ ଚାହୁଁଛି ତାହେଲେ ସିଏ ଗଛ ଲଗାଉଛି, ଧାନ ସଂଗ୍ରହ କରୁଛି, ତା'ର କୁଣ୍ଡା ଉଚ୍ଛେଦବାଦ, ବିତଣ୍ଡାବାଦ, ବିଶୁଦ୍ଧ ବୃଦ୍ଧିବାଦ।